ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେହି ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ଏଥର ହେଡଲାଇନ୍ସ ଉପରେ। ପାରାଦୀପଠାରେ ବାସହୀନମାନଙ୍କ ପାଇଁ ଉଦ୍ଦିଷ୍ଟ ଆଶ୍ରୟର ଶୁଭାରମ୍ଭ। କୋକ୍ସରାରେ ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରାଦୀପଠାରେ 144 ଧାରା ସତ୍ତ୍ୱେ ବି ଧାରଣାରେ ବସିଲେ ଛଟେଇ ଶ୍ରମିକ। ବିଭିନ୍ନ ଦାବି ପୂରଣ ପାଇଁ ଆମ୍ବଦୋଳାଠାରେ ରାସ୍ତା ରୋକ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାରାଦୀପଠାରେ ବାସହୀନମାନଙ୍କ ପାଇଁ ଉଦ୍ଦିଷ୍ଟ ଆଶ୍ରୟର ଶୁଭାରମ୍ଭ। ପାରାଦୀପ ପୌରପାଳିକା ପକ୍ଷରୁ ସହରାଞ୍ଚଳର ବାସହୀନମାନଙ୍କ ପାଇଁ ଉଦ୍ଦିଷ୍ଟ ଆଶ୍ରୟର ଶୁଭାରମ୍ଭ ହୋଇଯାଇଛି। ଭୁବନେଶ୍ୱରର ଅଗ୍ରଣୀ ଅନୁଷ୍ଠାନ ରୁଚିକା ସୋସିଆଲ ସର୍ଭିସ ଅର୍ଗାନାଇଜେସନ ଏହାର ପରିଚାଳନା ଦାୟିତ୍ୱ ନେଇଛନ୍ତି। ତେବେ 18 ବାଙ୍କିଠାରେ ଥିବା ଆହାର କେନ୍ଦ୍ର ପରିସରରେ ଏହି ଆଶ୍ରୟ କେନ୍ଦ୍ର ନିର୍ମାଣ କରାଯାଇଥିବା ବେଳେ ଏଥିରେ 20 ଜଣ ରହିବା ପାଇଁ ସମସ୍ତ ସୁବିଧା କରାଯାଇଛି ଏବଂ ଆଗାମୀ ଦିନରେ ଏହାକୁ 40 ଶଯ୍ୟା ବିଶିଷ୍ଟ କରାଯିବା ସହ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା କରାଯିବାର ଯୋଜନା ମଧ୍ୟ ରଖାଯାଇଛି। ଏହାସହ ନିକଟରେ ବିଜୁ ମେମୋରିଆଲ ଚିକିତ୍ସାଳୟ ମଧ୍ୟ ଅବସ୍ଥିତ ରହିଛି, ଫଳରେ ପାରାଦୀପକୁ ବିଭିନ୍ନ କାର୍ଯ୍ୟରେ ଆସୁଥିବା ବାସହୀନ ଲୋକ ଏବଂ ଅକର୍ମଣୀୟ ଓ ନିରାଶ୍ରୟ ଲୋକମାନେ ଆହାର କେନ୍ଦ୍ର, ଆଶ୍ରୟ ଓ ଚିକିତ୍ସା ସେବାର ଉପକୃତ ପାଇପାରିବେ ବୋଲି ପାରାଦୀପ ପୌରାଧ୍ୟକ୍ଷ କହିଛନ୍ତି। ଏହି ଶୁଭାରମ୍ଭ ଉତ୍ସବରେ ବେଲଜିୟମର ଏକ ପ୍ରତିନିଧି ଦଳ ଯୋଗ ଦେଇଥିବା ବେଳେ ଏଭଳି ଜନହିତକର କାର୍ଯ୍ୟକୁ ସେମାନେ ପ୍ରଶଂସା କରିଛନ୍ତି। ବିଭିନ୍ନ ବ୍ୟବସାୟ ବାଣିଜ୍ୟ ପାଇଁ ହେଉ ଏବଂ ପର୍ଯ୍ୟଟକ ହିସାବରେ ବିଭିନ୍ନ ଲୋକ ବିଭିନ୍ନ ସମୟରେ ଆସିଥାନ୍ତି ଏବଂ ସେମାନଙ୍କୁ ହଠାତ୍ କେଉଁଠି ରହିବା ପାଇଁ ବ୍ୟବସ୍ଥା ହୋଇନଥାଏ, ସେଥିରେ ହଇରାଣ ହରକତ ହୋଇଥାନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଏହିସବୁ କାର୍ଯ୍ୟକ୍ରମ ବିଭିନ୍ନ ସହରରେ ହୋଇଛି। ସେହିପରି ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରେ ଏହିଭଳି ଏକ ଆଶ୍ରୟ କେନ୍ଦ୍ର ଖୋଲାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋକ୍ସରାରେ ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକ୍ସରା ଜବାହର ଉଚ୍ଚ ବିଦ୍ୟାପୀଠ ଖେଳପଡ଼ିଆଠାରେ ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ନିର୍ବାଚିତ ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରି କୋକ୍ସରା ବ୍ଲକର 22 କୋଟି ପଞ୍ଚାୟତକୁ 183 ପ୍ରକଳ୍ପ ପାଇଁ 3,75,00,000 ଟଙ୍କା ମଞ୍ଜୁର କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ଅଞ୍ଜକେଶ୍ୱରୀ ଦେଓ, ଧର୍ମଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ଯୁବ ନଗରପାଳ ଆଦିତ୍ୟ ପ୍ରସାଦ ନନ୍ଦ, ଜିଲ୍ଲା ସମବାୟ ସମିତିର ସଭାପତି ଜିତେନ୍ଦ୍ର ନାରାୟଣ ସିଂ ଦେଓ, କଳାହାଣ୍ଡି ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକ, ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ସୁଜିତ କୁମାର, କୋକ୍ସରା ବ୍ଲକ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ବାଗ, ଉପାଧ୍ୟକ୍ଷ ଧୀରମଣି ଦାସ, କୋକ୍ସରା ବିଡ଼ିଓ ରଘୁନାଥ ମୁଣ୍ଡାରୀ, କୋକ୍ସରା ଏଇତିଲ ମା ନାୟକ, ହିସାବ ଅଧିକାରୀ ଅଶୋକ କୁମାର ମାଝି, ଜିଲ୍ଲା ଯୁବ ବାହିନୀର ସଭାପତି ଅବିନାଶ ଠାକୁର, ପ୍ରମୋଦ ରଥ, ବ୍ଲକର 22 କୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିବାବେଳେ ବ୍ଲକର ସମସ୍ତ କର୍ମଚାରୀ, ପିଇଓ, ଜିଆରଏସ୍, ଜିଓବ୍ୟାଙ୍କ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 5,000+ ଜନସାଧାରଣ ଉପସ୍ଥିତ ଥିଲେ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ, ଯୋଜନା ମାଧ୍ୟମରେ ଯେଉଁ ଭିତ୍ତିଭୂମିର ବିକାଶ ଆମେ ବିଭିନ୍ନ ଯୋଜନାରେ କରିପାରୁନାହୁଁ, ଯେଉଁ ଭିତ୍ତିଭୂମିର କୌଣସି ଯୋଜନା ନାହିଁ, ସେ ଯୋଜନାଗୁଡ଼ିକୁ ଆମେ ଏହା ମଧ୍ୟରେ ଏଇ ଯୋଜନା ମାଧ୍ୟମରେ ଆମେ କରିପାରିବୁ ଏବଂ ଏ ଯୋଜନାକୁ ପ୍ରାୟ ପ୍ରତ୍ୟେକ ସମିତି ସଭ୍ୟ, ସରପଞ୍ଚ, ଗାଁର ଲୋକମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରାଯାଇ ଏ ପ୍ରକଳ୍ପଗୁଡ଼ିକୁ ଆମେ ଆଣିଥାଉ ଏବଂ ଦେଇଥାଉ ଏବଂ ଆଜି ଏ ମାନ୍ୟବର ମୁଖ୍ୟମନ୍ତ୍ରୀ କୋକ୍ସରା ବ୍ଲକରେ ସେହି ବ୍ଲକର ସମସ୍ତ ଆମ ଗାଁ ଆମ ଯୋଜନା ମାଧ୍ୟମରେ ଯେଉଁ ପ୍ରକଳ୍ପଗୁଡ଼ିକ ଦିଆଯାଇଥିଲା ପ୍ରାୟ ସବୁ ପ୍ରକଳ୍ପକୁ ଅନୁମୋଦନ କରିଥିବାରୁ ଆମେ ନିଶ୍ଚିତ ଭାବରେ ତାଙ୍କୁ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଜଣାଇବୁ। କୋକ୍ସରାରୁ ବସନ୍ତ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପଠାରେ 144 ଧାରା ସତ୍ତ୍ୱେ ବି ଧାରଣାରେ ବସିଲେ ଛଟେଇ ଶ୍ରମିକ। ପାରାଦୀପରେ ଥିବା କାର୍ଗିଲ ଇଣ୍ଡିଆ ଖାଇବା ତେଲ କମ୍ପାନୀ ଫାଟକ ସମ୍ମୁଖରେ ଛଟେଇ ଶ୍ରମିକଙ୍କ ଧାରଣା। କମ୍ପାନୀରୁ ଛଟେଇ ହୋଇଥିବା 152 ଜଣ ଶ୍ରମିକ ପୁନଃ ନିଯୁକ୍ତି ଦାବିରେ ନିଜ ପରିବାର ସଦସ୍ୟମାନଙ୍କୁ ନେଇ ଧାରଣାରେ ବସିଛନ୍ତି। ପ୍ରଶାସନ ପକ୍ଷରୁ ଧାରଣାସ୍ଥଳରେ 144 ଧାରା ଜାରି ହୋଇଥିବା ସତ୍ତ୍ୱେ ଏହାକୁ ଖାତିର ନକରି ଛୋଟ ପିଲା, ମହିଳା ଓ ଛଟେଇ ଶ୍ରମିକମାନେ ଧାରଣା ଦେଇଛନ୍ତି। ତେବେ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ପୂର୍ବରୁ ଏହି 152 ଜଣ ଛଟେଇ ଶ୍ରମିକ କାର୍ଗିଲ ଇଣ୍ଡିଆ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ, ହେଲେ କମ୍ପାନୀ କ୍ଷତିରେ ଚାଲିବାରୁ 2015 ବନ୍ଦ ହୋଇଯାଇଥିଲା। ତେଣୁ 2016 କମ୍ପାନୀ ଏହି ଶ୍ରମିକମାନଙ୍କୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରି ଛଟେଇ କରିଦେଇଥିଲା।
ହେଲେ ଏବେ ଏହି କାରଖାନାକୁ ଆଦାନୀ ଗ୍ରୁପ୍ କ୍ରୟ କରିବା ପରେ ଛଟେଇ ହୋଇଥିବା ଶ୍ରମିକମାନେ କମ୍ପାନୀରେ ପୁନଃ ନିଯୁକ୍ତି ଦାବି କରି ଗତ ମାର୍ଚ୍ଚ ମାସଠାରୁ କମ୍ପାନୀ ସମ୍ମୁଖରେ ଧାରଣା ଦେଇଆସୁଛନ୍ତି। ହେଲେ ପ୍ରଶାସନ ସେମାନଙ୍କୁ ବିଭିନ୍ନ ସମୟରେ ଧାରଣାରୁ ଉଠାଇ ଦେଇଥିଲେ ମଧ୍ୟ ସେମାନେ ବାରମ୍ବାର ଧାରଣାରେ ବସୁଥିଲେ। ଏପରିକି ପୋଲିସ ପ୍ରଶାସନ 144 ଧାରା ଜାରି କରି ସେମାନଙ୍କୁ ଧାରଣାରେ ନ ବସିବା ପାଇଁ ତାଗିଦ କରିବାରୁ ସେମାନେ ଗତ ମେ ମାସ 7 ତାରିଖ ଦିନ ପାରାଦୀପ ଥାନାରେ ଅଧିଆ ପଡ଼ିଥିଲେ। ଏନେଇ ପୋଲିସ ପ୍ରଶାସନ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପୂରଣ କରିନଥିଲା। ଫଳରେ ଶ୍ରମିକମାନେ ଗତ ଜୁନ 25 ତାରିଖ ଠାରୁ ପୁଣି ଧାରଣା ଆରମ୍ଭ କରିଥିଲେ ଏବଂ ଆଜି ଏହି ଶ୍ରମିକମାନେ ନିଜ ପରିବାରକୁ ନେଇ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ନିଯୁକ୍ତି ନ ମିଳିଛି ସେଯାଏଁ ଏହି ଧାରଣା ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। ଅନ୍ୟପଟେ ଏଯାଏଁ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାରସକଣା ଶିଶୁ ମନ୍ଦିର ଘଟଣାର ହେଲା ପର୍ଦ୍ଦାଫାସ। ସାରସକଣା ଶିଶୁ ମନ୍ଦିର ଘଟଣାରେ ପୋଲିସ ତଦନ୍ତରେ ନୂତନ ରହସ୍ୟ ଆବିଷ୍କାର କରିଛି। କ୍ରିକେଟ ଖେଳରୁ ମହାଭାରତ ହୋଇଛି ବୋଲି ପୋଲିସ କହିଛି। କୋର୍ଟରେ ଜାମିନ ପରେ ଅଭିଭାବକଙ୍କୁ ହସ୍ତାନ୍ତର କଲା ପୋଲିସ। ଗତ 11 ତାରିଖ ରବିବାର ଦିନ ଭୋରରେ ବିଦ୍ୟାଳୟର 2 ନାବାଳକ ଅନ୍ତେବାସୀ ଶୌଚ ହେବାକୁ ପରିସରରେ ଥିବା ଲାଟ୍ରିନ୍କୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ନେଇ ଝାରପୋଖରିଆ ଥାନାରେ କେସ୍ ରୁଜୁ ହୋଇଥିଲା ଓ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପ୍ରଧାନ ଶିକ୍ଷକଙ୍କ ଦ୍ୱାରା କରାଯାଇଥିବା ଲିଖିତ ଅଭିଯୋଗର ଅଜଣା ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇ ଷଷ୍ଠ ଶ୍ରେଣୀର ଛାତ୍ର ସନ୍ଦୀପ ହାଁସ୍ତା ଓ ନବମ ଶ୍ରେଣୀର ଛାତ୍ର ମନୋଜ ମହାନ୍ତ ଆହତ ହୋଇଥିବା ଉଲ୍ଲେଖ ହୋଇଥିଲା। ସେମାନଙ୍କ ବେକ ଓ କାନ୍ଧରେ ଧାରୁଆ ଛୁରୀରେ କଟା କ୍ଷତ ହୋଇଥିଲା ଓ ଉଭୟ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଚିକିତ୍ସାଧୀନ ଥିଲେ। ବିଦ୍ୟାଳୟର କର୍ମଚାରୀଙ୍କ ସନ୍ଦେହ ମୁତାବକ ପୂର୍ବରୁ ବିଦ୍ୟାଳୟରେ ଅପ୍ରୀତିକର ବ୍ୟବହାର ପ୍ରଦର୍ଶନ କରିଥିବା ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ପୋଲିସ ବାରିପଦା ଯାଇ ଉଭୟଙ୍କ ବୟାନ ରେକର୍ଡ କରିଥିଲା। ପରବର୍ତ୍ତୀ ସମୟରେ ତଦନ୍ତ ବେଳେ ପୋଲିସକୁ ହସ୍ତଗତ ହୋଇଥିବା ତଥ୍ୟ ମୁତାବକ ଘଟଣାର ନୂତନ ରହସ୍ୟ ଉନ୍ମୋଚିତ ହୋଇଥିଲା, ଯାହା ସମସ୍ତଙ୍କୁ ଚକିତ କରିଛି। ତଦନ୍ତକାରୀ ଅଫିସର ଏଏସ୍ଆଇ ନିତ୍ୟାନନ୍ଦ ଦାସଙ୍କ ସୂଚନା ମୁତାବକ କ୍ରିକେଟ ଖେଳରୁ ଉଭୟ ନାବାଳକଙ୍କ ମଧ୍ୟରେ ଆପେକ୍ଷମୂଳକ ବଚସାରୁ ଘଟଣାର ସୂତ୍ରପାତ ହୋଇଛି। ସନ୍ଦୀପ କୁଆଡ଼େ ଭଲ ବୋଲିଂ କରୁଥିବା ବେଳେ ମନୋଜକୁ ବ୍ୟାଟିଂ ସମୟରେ ଅନେକ ଥର ଆଉଟ୍ କରିବାକୁ ସଫଳ ହୋଇଥିଲା। ଷଷ୍ଠ ଶ୍ରେଣୀର ଛାତ୍ର ହୋଇ ନବମ ଶ୍ରେଣୀର ଛାତ୍ରକୁ ଆଉଟ୍ କରିବା ନେଇ ସନ୍ଦୀପ ବହୁଥର ଆକ୍ଷେପମୂଳକ କଥା କହିବାରୁ ମନୋଜର ମନକୁ ଆଘାତ ପହଞ୍ଚିଥିଲା। ପରେ ମନୋଜ ମାନସିକ ସ୍ତରରେ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲା। ମାନସିକ ସ୍ଥିତିକୁ ସାକାର କରିବା ନିମନ୍ତେ 2 ଦିନ ଆଗରୁ ନିକଟସ୍ଥ ବହି ଦୋକାନରୁ 16 କଟା ଛୁରୀ କିଣିଥିଲା। ସନ୍ଦୀପକୁ ସାଙ୍ଗ ହୋଇ ଶୌଚକୁ ଯିବା ନିମନ୍ତେ ଡାକିଥିଲା ଓ ବେକ ମାଲିସ କରିବାକୁ ବାଧ୍ୟ କରିଥିଲା। ସନ୍ଦୀପ ରାଜି ନହେବାରୁ ମନୋଜ ସେହି ଛୁରୀରେ ତାର ବେକକୁ କାଟିବାକୁ ଉଦ୍ୟମ କରିଥିଲା। ସନ୍ଦୀପ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିବା ନିମନ୍ତେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ଫଳରେ ମନୋଜ ଦେହରେ ମଧ୍ୟ ଛୁରୀ ବାଜି କ୍ଷତ ହୋଇଥିଲା। ପୋଲିସ ବୟାନ ରେକର୍ଡ କଲାବେଳେ ଉଭୟ ନାବାଳକ ଘଟଣାର ସ୍ୱୀକାର କରିବା ସହିତ ବୟାନ ମୁତାବକ ପରିସରରେ ଥିବା କଦଳୀ ଗଛ ମୂଳରୁ ପୋଲିସ ଛୁରୀ ଉଦ୍ଧାର କରିବାରେ ସଫଳ ହୋଇଛି। ଦିନକୁ ଦିନ ନାବାଳକଙ୍କ ମଧ୍ୟରେ ଅପରାଧ ମାନସିକତା ବଢ଼ୁଥିବା ବେଳେ ଘଟଣାର ଏହି ନୂଆ ମୋଡ଼ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। 2 ଜଣ ପିଲା ଯୋଉ ତାଙ୍କ ଭିତରେ ପୂର୍ବରୁ କ୍ରିକେଟ ଖେଳ ନେଇକରି ତାଙ୍କ ଭିତରେ ଟିକେ ଇଏ ଛୋଟ ପିଲାଟା ଆଉ ବଡ଼ ପିଲାକୁ ବୋଲିଂ କରିକି 2-3 ଥର ଆଉଟ୍ କରିଛି। ଆଉଟ୍ କରିବା ଫଳରେ ଏବଂ ତା ଛୋଟ ପିଲା ତାକୁ କମେଣ୍ଟ ମଧ୍ୟ କରିଛି, ଯାହାଫଳରେ ଇଣ୍ଟେନ୍ସନାଲି ସିଏ ଗ୍ରଜ ରଖିଥିଲା ଏହା ଉପରେ, ଏ ଛୋଟ ପିଲା ଉପରେ ଗ୍ରଜ ରଖିଥିଲା। ତାର ସିଏ ସୁଯୋଗ ଖୋଜୁଥିଲା କେତେବେଳେ ତାକୁ ଏଭଳିଆ ପରିସ୍ଥିତିରେ ମାନେ କେତେବେଳେ ତାର ପ୍ରତିଶୋଧ ନବ ବୋଲିଥିଲି ଆଉ। ସାରସକଣାରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଭିନ୍ନ ଦାବି ପୂରଣ ପାଇଁ ଆମ୍ବଦୋଳା ଠାରେ ରାସ୍ତା ରୋକ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକର ଆମ୍ବଦୋଳା ସଦର ମହାକୁମାଠାରେ ବିଭିନ୍ନ ଦାବି ପୂରଣ ପାଇଁ ରାୟଗଡ଼ା ଜିଲ୍ଲା ବିଜେପି ତରଫରୁ ବିଜେପି ସଭାପତିଙ୍କ ନେତୃତ୍ୱରେ ଆଜି ଆମ୍ବଦୋଳା ମୁଖ୍ୟ ସଡ଼କକୁ ସମ୍ପୂର୍ଣ୍ଣ ବନ୍ଦ କରି ରାଜରାସ୍ତାକୁ ଅବରୋଧ କରିଦିଆଯାଇଛି। ଫଳରେ ଭବାନୀପାଟଣା ରାୟଗଡ଼ାକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାଜରାସ୍ତାରେ ବିଜେପିର ଶହଶହ କର୍ମୀଙ୍କ ସହ ଅନେକ ମହିଳା ମଧ୍ୟ ଏହି ରାସ୍ତାରୋକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ରଘୁବାରୀ ଡିମିରିଗୁଡ଼ାର ରାସ୍ତା, ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଓ ମେଡିକାଲଗୁଡ଼ିକରେ ଆମ୍ବୁଲାନ୍ସର ସେବା ଅବହେଳିତ ହୋଇ ରହିଥିବାରୁ ଏହି ସାଧାରଣ ସୁବିଧା ଯୋଗାଇ ଦେବାରେ ସରକାର ବିଫଳ ଥିବା ନେଇ ଏହି ଆନ୍ଦୋଳନ କରାଯାଇଥିବା ସୂଚନା ମିଳିଛି। ରଘୁବାରୀ ଓ ଡିମିରିଗୁଡ଼ା ଗ୍ରାମ ପଞ୍ଚାୟତରେ ଭଲ ସଡ଼କ ନଥିବାରୁ ପ୍ରାୟ 7,000 ଜନସାଧାରଣ ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତରେ ପ୍ରତିଦିନ ନାହିଁ ନଥିବା ଅସୁବିଧା ଭୋଗ କରି ଚଳୁଥିବା ଜଣାପଡ଼ିଛି। ସରକାରଙ୍କ ଅନେକ ଯୋଜନା ସାଧାରଣ ଲୋକ ପାଇପାରୁନଥିବା ଅଭିଯୋଗ କରାଯାଇଛି। ଆଜିର
ଛଅଘଣ୍ଟିଆ ବନ୍ଦ ପାଳନ ପରେ ମଧ୍ୟ ସରକାର ସାଧାରଣ ସୁବିଧା ଯୋଗାଇ ନଦେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ମିଳିଛି। ଦୀର୍ଘ ଦିନ ଧରିକିରି ଭାରତୀୟ ଜନତା ପାର୍ଟିର ଦାବି ରହିଥିଲା, ଯେଉଁ ସ୍ଥାନୀୟ ସମସ୍ୟା ଆମ ଏଇ ଅଞ୍ଚଳର ଅଛି, ଅମଲାଭଟା ଜୋନ୍ର ମୁନିଗୁଡ଼ା ବ୍ଲକ୍ର ରଘୁବାରୀ ଏବଂ ଡିମିରିଗୁଡ଼ା ପଞ୍ଚାୟତକୁ ଯେଉଁଭଳି ଭାବରେ ଅଣଦେଖା କରାଯାଉଛି, ସେହି ଉପରେ ନେଇକି ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସର୍ବସାଧାରଣଙ୍କ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଦୀର୍ଘ ଦିନ ହେଲାଣି ରଘୁବାରୀ ଘାଟି ପିଚ୍ ପଡ଼ୁନାହିଁ ଏବଂ ଆମ ଗାଁରେ ଗୋଟିଏ ନେଟୱାର୍କ ମଧ୍ୟ ନାହିଁ, ଲେକିନ୍ ଏଟା ରାସ୍ତା ନାହିଁ, ଦୁଇରେ ଏଟା ଟାୱାର ନାହିଁ, ହେଲେ ଏଟା ତିନିରେ ହସ୍ପିଟାଲ ମାନିକ ନାହିଁ କି ମେଡିକାଲ ନାହିଁ କି ପେଡିକାଲ ନାହିଁ, ସେ ଅବସ୍ଥାରେ ଆମେ ରହିଯାଇଛୁ। କୁ ପେସେଣ୍ଟ ଗୁଟ ନେମା, କୁ ଗାଡ଼ି ନାହିଁ, କିଛି ନାହିଁ, ଆମେ ଏମିତି କରିବା କଥିବୁ କି। ରାୟଗଡ଼ାରୁ କୁଶପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆଜି ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ବାଲେଶ୍ୱର ଜିଲ୍ଲା ସମ୍ମିଳନୀ କକ୍ଷରେ ପଞ୍ଚମ ଜିଲ୍ଲା ପରିଷଦର ଷଷ୍ଠ ଆଲୋଚନା ସମ୍ମିଳନୀ ବିବରଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ପ୍ରାରମ୍ଭରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ସ୍ୱାଗତ ଭାଷଣ ପ୍ରାରମ୍ଭିକ ସୂଚନା ଦେବା ସହ ସମସ୍ତ ବିଧାୟକ, ଅଫିସର, ଚେୟାରମ୍ୟାନ, ସାଂସଦଙ୍କ ପ୍ରତିନିଧିମାନଙ୍କୁ ବୈଠକରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ପରେ ଜିଲ୍ଲା ପରିଷଦ ସଭାପତି ନିବେଦିତା ମହାନ୍ତିଙ୍କ ସଭାପତିତ୍ୱରେ ବୈଠକ ଆରମ୍ଭ ହେବା ମାତ୍ରକେ ବସ୍ତାର ଜିଲ୍ଲା ପରିଷଦ ସଭ୍ୟ ତ୍ରିଲୋଚନ ସାହୁ ପ୍ରଥମେ ଫୁଲାଡି ନିକଟରେ ଥିବା ଜରାଜୀର୍ଣ୍ଣ ଲୁହା ପୋଲ ଉପରେ ଭାରିଯାନ ଚଳାଚଳ ଏବଂ ଟ୍ରାଫିକ୍ ଜାମ୍ ସମ୍ପର୍କିତ ସମସ୍ୟା ଉପରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ସେ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉ ବୋଲି ଦାବି କରିଥିଲେ। ଏଥିସହ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ବୈଠକଟି 10:30 ହେବ ବୋଲି ପ୍ରତିନିଧିମାନଙ୍କୁ ସୂଚନା ଦିଆଯାଇଥିବା ବେଳେ ଦୂରଦୂରାନ୍ତରୁ ପ୍ରତିନିଧିମାନେ ନିର୍ଦ୍ଧାରିତ ସମୟରେ ବୈଠକ ସ୍ଥଳରେ ପହଞ୍ଚିଥିବା ବେଳେ ବୈଠକଟି 11:30 ଆରମ୍ଭ ହେବାକୁ ନେଇ ପ୍ରତିନିଧିମାନେ କ୍ଷୋଭ ପ୍ରକାଶ ମଧ୍ୟ କରିଥିଲେ। ବାଲେଶ୍ୱର ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଷ୍ଟ୍ରୀୟ ଦଳିତ ମହାସଂଘର ବାଣପୁର ଥାନା ଘେରାଉ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ମୋହନପୁର ଗ୍ରାମର ରାଜେନ୍ଦ୍ର ନାୟକ ପିତା ସଚି ନାୟକ ଏବଂ ତାଙ୍କର ଭିନ୍ନକ୍ଷମ ପୁଅଙ୍କୁ ଅମାନସିକ ଭାବେ ମାଡ଼ ମାରିଥିଲେ। ବାଣପୁର ଥାନାରେ ଏ ନେଇ ମଧ୍ୟ ଏତଲା ଦିଆଯାଇଛି ଏବଂ ମୁଖ୍ୟ ଆସାମୀ ଓ ଅନ୍ୟ ସାଥୀମାନଙ୍କୁ ପୋଲିସ ଧରିବାରେ ବିଳମ୍ବ କରୁଛନ୍ତି, ଆଉ ସେମାନେ ଧମକ ମଧ୍ୟ ଦେଉଛନ୍ତି ଯେ ଆମେ ଗାଁ ପୋଡ଼ିଦେଉ ବୋଲି। ସେଥିଯୋଗୁଁ ରାଷ୍ଟ୍ରୀୟ ଦଳିତ ମହାସଂଘର ବାଣପୁର ଥାନା ଘେରାଉ କରିଥିଲେ। ଯେହେତୁ ଗୋଟେ ଲୋକ ଆସିଲା ନିଜ ଗାଁକୁ, ନିଜ ଗାଁକୁ ଆସିଲା ପରେ ଯିଏ ଗୋଟେ ଦୂରରେ ଥିଲା ଜିନିଷ ପତ୍ର ଧରି ଧରି ଆସିଲା, ସେ ଲୋକ ଜାଣିକି ସୁଦ୍ଧା ମାନେ ସେ ଲୋକକୁ ଦାଦା ଗୋଟେ ମାଗିଲେ, ସେ କଣ ପାଇଁ ଦବ? ଶୁଣ, ଦୁଃଖର କଥା ହଉଛି, 23 ଯୋଉ ଘଟଣା ଘଟିଛି ଏପର୍ଯ୍ୟନ୍ତ ପୋଲିସ ମୋ ସେ କେସ୍କୁ ରେଜିଷ୍ଟ୍ରେସନ କରିଲେ। ତ ଆମ ଡିମାଣ୍ଡ ହଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଏଠି ରାଜତନ୍ତ୍ର ଭଳି ଗୁଣ୍ଡାର ଚାଲିଛି ଏବଂ ପୋଲିସ ପ୍ରଶାସନ ତାଙ୍କ ସହିତ ହାତ ମିଳାଇଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି। ଚାରିଜଣ ବିରୁଦ୍ଧରେ ସେମାନେ ଆଲିଗେସନ କରିଥିଲେ, ଆମେ ତୁରନ୍ତ ପଦକ୍ଷେପ ନେଇ ଜଣଙ୍କୁ ଆରେଷ୍ଟ କରିଛୁ, ଆରେଷ୍ଟ କରି ଫରାର ହେଇଛି, ସେମାନେ ସେ ବର୍ତ୍ତମାନ ଜେଲ୍ କଷ୍ଟଡ଼ି ଅଛି, ଆଉ 3 ଯେ ଫେରାର ଅଛନ୍ତି ତାଙ୍କୁ ଆମେ ଧରିବା ପାଇଁ ବିଭିନ୍ନ ପ୍ରକାର ସୋର୍ସ ଲଗାଇକି, ଇନ୍ଫରେନ୍ସ ଲଗାଇ ବିଭିନ୍ନ ପ୍ରକାର ତାର ବନ୍ଧୁବାନ୍ଧବ ତାର ଯୋଉଠି ରହିବା ପସିବିଲିଟି ଅଛି ସେ ଜାଗା ରେଡ୍ କରାହେଇଛି, ଏପର୍ଯ୍ୟନ୍ତ ସେମାନେ ମିଳିନାହାନ୍ତି, ଆଉ ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ରାଉଣ୍ଡ ଅପ୍ କରିବୁ ବୋଲି ଆମେ ଆଶାୟୀ ଅଛୁ, ଆଉ ନିଶ୍ଚିତ ସେଇଟା ଆରେଷ୍ଟ କରି ସେଇଟା ଷ୍ଟ୍ରଙ୍ଗ ଦଫା ଲାଗିଛି ସେମାନେ ଫରାର। ଶେଷରେ ନଜର ପକାଇବା ପୁଣି ଥରେ ହେଡ୍‌ଲାଇନ୍ସ ଉପରେ। ପାରାଦୀପ ଫେରେ ବାସହୀନ ମାନଙ୍କ ପାଇଁ ଉଦ୍ଦିଷ୍ଟ ଆଶ୍ରୟର ଶୁଭାରମ୍ଭ। କୋକ୍ସରାରେ ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରାଦୀପ ଠାରେ 144 ଧାରା ସତ୍ତ୍ୱେ ବି ଧାରଣାରେ ବସିଲେ ଛଟେଇ ଶ୍ରମିକ। ବିଭିନ୍ନ ଦାବି ପୂରଣ ପାଇଁ ଆମ୍ବଦୋଳ ଠାରେ ରାସ୍ତାରୋକ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ ଟିଭି .com। ନମସ୍କାର।